ଭିତରରେ ଅଛନ୍ତି 12 ଜଣ ସଦସ୍ୟ। ପ୍ରକ୍ରିୟା ଶେଷ ନ ହେବା ଯାଏ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ। ଓଡ଼ିଶାରୁ ସିମ୍ ବକ୍ସ ଜବତ ଘଟଣା। ଚାଇନାରୁ ଅପରେଟ୍ ହେଉଥିଲା ସିମ୍ ବକ୍ସ। ଦ୍ୱିତୀୟ ଦିନରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଏନ୍ଆଇଏର ଜେରା। କାମ୍ବୋଡିଆ ଥାଇଲାଣ୍ଡ ଲାଓସରେ ଖୋଲିଥିଲା କଲ୍ ସେଣ୍ଟର। ଗଞ୍ଜାମ ଚିକିଟି ମଦ ମୃତ୍ୟୁ ଘଟଣା। ଭେଣ୍ଟିଲେଟରକୁ ଗଲେ ଦୁଇ ଜଣ ଅସୁସ୍ଥ ରୋଗୀ। ଆଇସିୟୁରେ ଆଉ ଚାରି ଜଣ ଅସୁସ୍ଥ ଭର୍ତ୍ତି। ମେଡିସିନ୍ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଛଅ ଅସୁସ୍ଥ। ଏମ୍କେସିଜି ହସ୍ପିଟାଲରେ ଅସୁସ୍ଥଙ୍କୁ ଭେଟିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଚଉଦ ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କଲା ସିବିଆଇ। ସେପଟେ ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ୟୁକ୍ରେନରେ ପିଏମ୍ ମୋଦି ଜେଲେନ୍ସ୍କି ଭେଟଘାଟ। କିଭ୍ରେ ସ୍ୱାଗତ କଲେ ୟୁକ୍ରେନ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ଆଲୋଚନା ସହିତ ରହିଛି ସାତ ଘଣ୍ଟାର କାର୍ଯ୍ୟକ୍ରମ। ବଟାନିକାଲ ଗାର୍ଡେନରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଦେଲେ ଶ୍ରଦ୍ଧାଞ୍ଜଳି। ଭାରତ ମାତା ଏବଂ ମୋଦି ମୋଦି ନାରାରେ କମ୍ପିଲା କି।